जय जगन्नाथ सांग मैंने बहुत समय शुणे चाषी मानकर मंजी नष्ट हो जाଉଛି କିନ୍ତୁ ମଞ୍ଜି ନଷ୍ଟ ନ ହେବା ପାଇଁ ଏଇଭଳିଆ ଉପାୟରେ ଲଗାନ୍ତୁ। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ଟା ନେଇ ଆସିବେ। ଗ୍ଲାସ୍ରେ କିଛି ମାଟି କି ବାଲି ମିଶାଇକିରି ଖତ ଟିକେ ମିଶାଇକିରି ଏଇଭଳି ଭାବରେ ମଞ୍ଜି ରଖନ୍ତୁ। ଏମିତି ସଜାଡ଼ନ୍ତୁ। ଦେଖନ୍ତୁ ମୁଁ ସଜାଡ଼ୁଛି ଯେମିତି ମଞ୍ଜି ଦିଆ ମାଟି ଦେଲା, ମଞ୍ଜି ପଇଲା, ତାପରେ ମାଟି ଦିଆହେଲା। କାରଣ ବର୍ଷା ବାରମ୍ବାର ହେଉଛି, ସେଥିପାଇଁ ମଞ୍ଜି ବି ବାହାରେ ପକେଇଦେଲେ ନଷ୍ଟ ହୋଇଯିବ। ପ୍ରକୃତ ମଞ୍ଜି ଯାହା ରେଟ୍ ହେଲାଣି ନଷ୍ଟ କରିବାକୁ ଇଚ୍ଛା ନାହିଁ। ଏଇଭଳି ଉପାୟରେ ମୁଁ ଲଗାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଦେଖନ୍ତୁ, ମୁଁ ଲଗେଇ ସାରିଲା ମଞ୍ଜି ପକେଇ ସାରିଲା ପରେ ସଜଡ଼ା ଆରମ୍ଭ କରିଦେଲି। ସଜଡ଼ା ପାଇଗଲା। ଠିକ୍ 3 ଦିନ ପରେ ଏମିତି ଗଛ ଉଠିବ। 3-4 ଦିନ ପରେ ଏଇଭଳିଆ ଗଛ ଉଠିବ। ଆପଣମାନେ ବୋତଲକୁ କାଟି ଲଗେଇବେ। ଆଉ କ'ଣ ଦେଖିଲେ ମଞ୍ଜି ଲଗେଇବାର ଉପାୟଟା ଏଇଭଳି ମଞ୍ଜି ଲଗେଇବାଟା ମୁଁ ଭାବୁଛି ଠିକ୍। ମଞ୍ଜି ବିଲକୁଲ ନଷ୍ଟ ହେବନି। ଜୟ ଜଗନ୍ନାଥ।